दरे जदि निया जले फगुण रे फूल मोले नई तार निज बाटे फेरे ना डूबे कुड़ी रे पुने पखड़ा राती ढाले दुनिया रे ताती पुने पखड़ा राती ढाले दुनिया रे ताती कई खेले पाई खरा प्रजापति दिए धरा अंतर खोजी हुए करण पाई करण पाई किए से उत्तर दाई किए से उत्तर दाई किए से उत्तर दाई बिना बिना कौन है ला अरे आज कौन एत शीघ्र अफिस रु फेरी आसल हाँ चली आसली अफिस मन लगलानी आज चेस खेल मुडटा अच्छे उत्तरा कहीं से ठाकुर घर सन्ध्या दूचे जा तक डाक चेसटा नहीं कि आसब चेस खेल अरे ठाकुर सन्ध्या आग ना चेस खेल आग टे पर खेल हेनी ये अफिस रु आसल टे रेस्ट नि चा पि बस टे ये तर तर कौन पाँच ठीक अच्छे तुम्हें चेस नहीं आस तुम सांग खेल मो संगे चेस खेल तुम द्वारा किसी हमी काले काले तो किसी कौन टा हम अच्छा गोटे कथा पचार कौन पचार तुम से महेश सांगे पुणी कहीं मिश किए कहला से महेश आज फोन कर खोजुला मुझे कहती महेश फोन कर तुम मना करद जानी ताखे मो के कम था देख से मोटर भल पा नुह से पुणी किसी गंडगोल सृष्टि कर पुणी तुम असुविधा पड़ बीणा मु तुमको बारंबार कही बिजनेस मैटर तुम मत एडवाइस दबनी महेश को तुम पुणी बिजनेस मैटर में लगे हाँ कौन धरित्री राय विरुद्ध हाँ तुम बहुत बड़ा भूल करुच बीणा बिजनेस एमती लोकंर आवश्यकता अच्छी से मैंने केोठी आ कौ भाई यूटिलाइज करा जाए मु ठीक जाने आते तुमको यूटिलाइज करेंगे इम्पॉसिबल मत यूटिलाइज कलापर लोक ए सहर जन्म नहीं ना तुमको मुझे गोटे कथा कही रखुचे धरित्री राय विरुद्ध में मोटे जाओनि आदि जाओ ताल निजर ही क्षति कर हेलो हाँ इन्स्पेक्टर कौन तू कौन ला मते पुलिस स्टेशन जावा पड़ काली सुनंतु मो एडवोकेट देखा करिवे कौन कहले मते जावा पड़ कौन पाई हेलो हेलो डाक्टर बाबू नमस्कार नमस्कार बसन बाबू पुणी गोड़ हाथ हल्ले कि माँ आपन खबर देते माँ नहीं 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 मुझे अन्य काम अच्छे देखा कर बसंत मु डाकी दूची डाक्टर बाबू गोटे कथा पचार मो आखि जहाँ देखे मुझे कहे मो आखि देखि कथा जदि मिछ होला तो मो आखि कि गोटे रोग होती देखिले मो आखि आखि रोग ना अलग रोग कौन अच्छे ढुलेबा रोग
ଆପଣ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଜାଣିଗଲେ। କା ସାଙ୍ଗେ କଥା ହଉଛୁ? ମ୍ୟାମ୍ ନମସ୍କାର। ଆପଣଙ୍କୁ ଏଇନା ଡାକିବାକୁ ଯାଇଥାନ୍ତି। ଡାକ୍ତରବାବୁ ଏଇନା ତ ଆସିଲେ। ହଁ ମୁଁ ଜଷ୍ଟ ଆସିଲି। ଯା ଡକ୍ଟର ପାଇଁ ଚା ନେଇକି ଆ, ଯା ବସନ୍ତୁ। ଆଜ୍ଞା ପୁଣି ଚେକଅପ୍ କରିବେ ନା କ'ଣ? ନା ନା, ମୁଁ ସାର୍ଙ୍କ ବିଷୟରେ ଖାଲି ଟିକେ କଥା ହେବାକୁ ଆସିଥିଲି। ଆକ୍ଚୁଆଲି ମ୍ୟାଡ଼ାମ୍, ଏ କୋମା ପେସେଣ୍ଟଙ୍କ ରିକଭରି ପାଇଁ ଜଣେ ଏକ୍ସପର୍ଟ ଅଛନ୍ତି, ଆମେରିକାରେ ରହନ୍ତି। ମୁଁ ଭାବୁଥିଲି ସାର୍ଙ୍କ ବିଷୟରେ ତାଙ୍କ ସାଙ୍ଗରେ ଟିକେ କନସଲ୍ଟ କରିବି। ଯଦି ଆପଣ ସାର୍ଙ୍କ ସ୍କାନ୍ ରିପୋର୍ଟ ଆଉ ପ୍ରିଭିୟସ୍ ପ୍ରେସ୍କ୍ରିପ୍ସନ୍ ସବୁ ମୋତେ ଦେବେ ତାହେଲେ ଟିକେ ଭଲ ହୁଅନ୍ତା। ହଁ ମୁଁ ଦେଇଦେବି, ପ୍ଲିଜ୍ ଏତିକି କରେଇ ଦିଅନ୍ତୁ, ଯାହା ଫିଜ୍ ପଡ଼ିବ ମୁଁ ଦେବି। ନାଇଁ ନାଇଁ, ଫିଜ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସିଏ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ, ତା ଛଡ଼ା ମୁଁ ତାଙ୍କର କେବଳ ଆଡ଼ଭାଇସ୍ ହିଁ ନେବି। ବାନା ବାବୁଙ୍କ ବେଡ୍ ପାଖରେ ପ୍ରେସ୍କ୍ରିପ୍ସନ୍ ଅଛି, ନେଇ ଆସିବ। ନିଅନ୍ତୁ। ଇଫ୍ ୟୁ ୱାଣ୍ଟ ମାଇଣ୍ଡ ମ୍ୟାଡ଼ାମ୍, ଡକ୍ଟର ନାରାୟଣ କହୁଥିଲେ ଆପଣଙ୍କର, ଆଇ ମିନ୍ ସାର୍ଙ୍କର ବହୁତ ବଡ଼ ବିଜନେସ୍ ବୋଲି, ତ ଏବେ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ନିହାତି ହେଉଥିବ। ହଁ ପ୍ରୋବ୍ଲେମ୍, ମୋତେ ତ ସବୁ ବୁଝାବୁଝି କରିବା ପାଇଁ ପଡ଼ୁଛି। ଆପଣ ମ୍ୟାଡ଼ାମ୍ ସାର୍ଙ୍କ ବିଜନେସ୍ରେ ଆଗରୁ ଇନଭଲ୍ଭ ଥିଲେ? ନା, ମୁଁ ଆଗରୁ ଘର ଛଡ଼ା ଆଉ କିଛି କଥା ବୁଝୁନଥିଲି, ଏବେ ବାଧ୍ୟ ହେଉଛି। ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଥିବ ତ? ହଁ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ଏପଟେ ତାଙ୍କ ଦେହ ଖରାପ, ସେପଟେ ବିଜନେସ୍ରେ ଗୋଟେ ଲସ୍ ହୋଇଯାଇଛି। ବିଜନେସ୍କୁ ବଞ୍ଚାଇବା ପାଇଁ ଗୋଟେ ପଇସା ବି ଦରକାର। ନିହାତି ନା, ଏତେ ସବୁ ଅଛି। ହ୍ୟାଲୋ, ହଁ ଗଭର୍ଣ୍ଣମେଣ୍ଟ ଟେଣ୍ଡର? ଆରେ ଆମର ଯେମିତି କଣ୍ଡିସନ୍, ଆମେ କ'ଣ ଏବେ ଆପ୍ଲାଏ କରିପାରିବା? ଠିକ୍ ଅଛି, ମୁଁ ଅଫିସ୍ ଯାଏ, ତାପରେ କଥାବାର୍ତ୍ତା ହେବା ହେଲା। ହଉ ମ୍ୟାଡ଼ାମ୍, ମୁଁ ତାହେଲେ ଆସେ, ଆଉ ମୁଁ ଏ ବିଷୟରେ ଆପଣଙ୍କୁ ଫୋନ୍ରେ ଇନଫର୍ମ କରିବି। ଆପଣ ଆସିଥିଲେ ଯେତେବେଳେ, ଟିକେ ଦେଖିଦେଇଥିଲେ ଭଲ ହୋଇଥାନ୍ତା। ନାଇଁ ସିଏ ଠିକ୍ ଅଛନ୍ତି ତ? ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତ ଯେମିତି ହେଲେ ଆସିବି। ଆଉ ଇଏ ଯେଉଁ କେସ୍, ମୋତେ ବାରମ୍ବାର ଆସିବାକୁ ପଡ଼ିବ। ଆଇ ହ୍ୟାଭ୍ ଟୁ କମ୍ ଏଗେନ୍ ଆଣ୍ଡ ଏଗେନ୍। ଆସୁଛି ମ୍ୟାଡ଼ାମ୍, ମୁଁ ଆଗେ ତାଙ୍କ ସାଙ୍ଗରେ କନସଲ୍ଟ କରିଦିଏ। ଓକେ, ହ୍ୟାଲୋ ମାନୁଛି, ତମେ ବହୁତ ସୁନ୍ଦର, ଆଇ ମିନ୍ ୟୁ ଆର୍ ବ୍ୟୁଟିଫୁଲ୍। ମଡେଲିଂ ଦୁନିଆରେ ତମର ବ୍ରାଇଟ୍ ଫ୍ୟୁଚର୍ ଅଛି, ଦ୍ୟାଟ୍ସ ୱାଇ ଆଇ କଂଗ୍ରାଚୁଲେଟ୍ ୟୁ। ଆପଣ କିଏ କହୁଥିଲେ? ତମର ଜଣେ ଓଏଲ୍ ହ୍ୱିସର୍ ବୋଲି ଭାବିନି, ତମର ସୌନ୍ଦର୍ଯ୍ୟ ପାଇଁ ମୁଁ କିଛି ଟିପ୍ସ ଦେବି। ତମ ସୁନ୍ଦର ଚେହେରାର କିଛି ଫଟୋ ଉଠେଇ ରଖିନିଅ, ଫ୍ୟୁଚର୍ରେ ସେଇଟା ତମ ସ୍ମୃତି ହେଇ ରହିବ। ଟିପ୍ସ ନମ୍ବର ଟୁ, ତମେ ବିଶାଖା ଗାର୍ମେଣ୍ଟ ପାଇଁ ମଡେଲିଂ କରିବନି। ମୁଁ ପଚାରୁଛି ଆପଣ କିଏ? ଆପଣ ଆପଣଙ୍କ ପରିଚୟ ଦେଉନାହାନ୍ତି କାହିଁକି? ମୁଁ ବିଶାଖା ଗାର୍ମେଣ୍ଟସ୍ ପାଇଁ ମଡେଲିଂ କରିବି କି ନାହିଁ, ଏ କଥା ଆପଣ ପଚାରିବାକୁ କିଏ? ଟିପ୍ସ ନମ୍ବର ଥ୍ରୀ, ବିଶାଖା ଗାର୍ମେଣ୍ଟର ଆର୍ଟ ରିଲିଜ୍ ପରେ ତୁମ ଚେହେରାଟା ପୁରା ମଉଡ଼ିଯିବ। ତେଣୁ ଟିପ୍ସ ନମ୍ବର ୱାନ୍, ତୁମର ବହୁତ କାମରେ ଆସିବ।
ମୁଁ ପଚାରୁଛି ଆପଣ କିଏ? ଆପଣ ମୋତେ କାହିଁକି ଧମକ ଦେଉଛନ୍ତି? ଟିପ୍ସ ନମ୍ବର 4, ଯଦି ତୁମେ ମୋ କଥା ନ ମାନ ତାହେଲେ ତୁମ ସୁନ୍ଦର ଚେହେରା ପାଇଁ ଯେଉଁ ଟିପ୍ସ ଦେଇଛି ତାକୁ ଭୁଲି ଯାଅ, ଆଉ ନିଜକୁ ବି ଭୁଲି ଯାଅ। ରଖୁଛି, ବାଏ। ସରି ଉତ୍ତରା, ବାଟରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଅରୁଣ, ଆଉ ଟିକେ ଲେଟ୍ ହେଇଥିଲେ ମୁଁ ଏଠୁ ଚାଲି ଯାଇଥାନ୍ତି। ମୁଁ ଜାଣିଛି ଲେଟ୍ ହେଲା ମାନେ ତୁମ ଉପରେ ରାଗିବ ଆଉ ଏଠୁ ଛାଡ଼ି ପଳେଇବ। ସେଥିପାଇଁ କ'ଣ କଲି, ଚିନ୍ତା କଲି ଗାଡ଼ି ଛାଡ଼ି ଦୌଡ଼ିବି। ତାପରେ କହିଲି ନାହିଁ, ଯାଉଛି ଭଗବାନ ରଖି, ହେ ପ୍ରଭୁ ମୋ ଗାଡ଼ି ଠିକ୍ କରିଦିଅ ଠିକ୍ କରିଦିଅ। ତାପରେ ଡାକିକି ଗାଡ଼ି ସଜାଡ଼ିବା ପାଇଁ ଚେଷ୍ଟା କଲି, ଆଉ ଜାଣିଛ 5 ମିନିଟ୍ରେ ଗାଡ଼ି ପୁରା ଓକେ, ତାପରେ 90 ସ୍ପିଡ଼୍ରେ ଏଠିକି ଉଠିକି ଆସିଛି। ଅରୁଣ, ତମ ହାତଟା ଦେଖେଇଲ, ଦେଖୁନ। ଅରୁଣ, ତମେ ଗାଡ଼ି ସଜାଡ଼ି ଜାଣ ନୁହେଁ? କଳା ଲାଗିନି ବୋଲି କହୁଛ ତ? ସଜାଡ଼ି ସାରିଲା ପରେ ପୁରା ହାତଟାକୁ ମୁଁ ରୁମାଲ ପୁରା ପୋଛିକି ସଫା କରିଦେଇଛି, କଳା କୋଉଠୁ ଆସିବ? ଅରୁଣ, ତମେ ଜାଣିଛ ମତେ ମିଛ କହିବାକୁ କି ମିଛ ଶୁଣିବାକୁ ଭଲ ଲାଗେନି। ତାହେଲେ ରୁମାଲଟା ରୁମାଲ ତ କଳା ଲାଗିଲା ପରେ ସେଇଠି ଫୋପାଡ଼ି ଦେଇ ଆସିଲି, ଏଠି ଖୋଜିଲେ କୋଉଠି ମିଳିବ? ଶୁଣ, ସରି, ଆକ୍ଚୁଆଲି କଥା କ'ଣ କି, ରାସ୍ତାରେ ଆସିଲା ବେଳେ ବାଟରେ ସାଙ୍ଗ ମୋର ଦେଖା ହେଇଗଲା, ତାକୁ ଆଭଏଡ଼ କରିପାରିଲିନି, ସେଇଠି 5 ମିନିଟ୍ ରହିଗଲି। ତମକୁ କାଳେ କହିଲେ ତମେ କହିବ ତମ ଆଗରେ ମୁଁ ବଡ଼ ହେଲିନି, ତମ ସାଙ୍ଗ ବଡ଼ ହେଇଗଲା, ସେଇଥିପାଇଁ ମିଛ କହିଲି। ମୁଁ ସେମିତି ଜମା କହିନଥାନ୍ତି। ଆସୁଛି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଯେଉଁ ଭଲ ପାଇବାରେ ମିଛ ଥାଏ, ଛଳନା ଥାଏ, ସେଠି ଭରସା ନଥାଏ। ଭରସା ବିନା ସମ୍ପର୍କ ବଞ୍ଚିନି ଅରୁଣ। ଭରସାର ମାଟି ଥରେ ଦୋହଳି କଲେ ସମ୍ପର୍କର ଗଛ ମରିଯାଏ। ବହୁତ କଷ୍ଟ ହୁଏ ଅରୁଣ। ତମେ ଭଲ ଭାବେ ଜାଣିଛ ଉତ୍ତରା, ମୋ ଭଲ ପାଇବାର ଛଳନା ନାହିଁ, ଆଉ ଏ କଥା ବି ଜାଣିଛ ମୁଁ ତମ ବିନା ବଞ୍ଚିପାରିବିନି। ତମେ ଯେତେବେଳେ ମୋ ଉପରେ ରାଗିଯାଏ ଉତ୍ତରା, ମୋତେ ଲାଗେ ଯେମିତି ମୋ ପାଦ ତଳର ମାଟି ଗୁଡ଼ା ସବୁ ଦୋହଲି ଯାଉଛି, ମୁଁ ସିଧା ହେଇକି ଠିଆ ହେଇପାରୁନି। ତମେ ଯେତେବେଳେ ମୋ ସହିତ କଥା ନ ହୁଅ, ସେତେବେଳେ ଲାଗେ ମୋ ଚାରିପଟେ ଥିବା ପବନରେ ଅମ୍ଳଜାନ ନାହିଁ, ମୋତେ ଯେମିତି ଅଣନିଶ୍ୱାସ ଲାଗୁଛି। ତାହେଲେ ଏଥିରେ ଛଳନା ଆସିଲା କୋଉଠୁ, ମିଛ ଆସିଲା କୋଉଠୁ? ତୋରା ଜୀବନରେ ଯଦି କେବେ ଏମିତି ଦିନ ଆସେ ଯେ ତମେ ମୋଠୁ ଦୂରେଇ ଯାଅ, ତାହେଲେ ମୁଁ ବଞ୍ଚିପାରିବିନି ଉତ୍ତରା। ସେଇଦିନ ହିଁ ମୋ ଜୀବନର ଶେଷ ଦିନ ହବ, ଆଉ ସେଇଦିନ ହିଁ ତମେ ଅନୁଭବ କରିବ ଯେ ମୁଁ ତୁମକୁ କେତେ ଭଲ ପାଏ, କେତେ ଭଲ ପାଏ। ତାହେଲେ ଏମିତି ବେଳେବେଳେ ମିଛ କହି ମୋତେ ହଟ୍ କର କାହିଁକି? କାହିଁକି ତମକୁ ପରିଖିବାକୁ ସେତେବେଳେ ମୋତେ କେତେ ଭଲ ପାଏ? ତମେ କ'ଣ ଜାଣିନ? ତମେ ମୋତେ କ'ଣ ଭାବୁଛ? ଯେତେବେଳେ ମୁଁ ତମ ସହିତ କଥା ନ ହୁଏ, ତମ କଥା ଭାବେନି? ପ୍ରତି ମୁହୂର୍ତ୍ତରେ ତମେ ମୋ ମନ ଭିତରେ ଥାଅ। ତାହେଲେ ଚାଲ ଉତ୍ତରା, ଆମେ ମ୍ୟାରେଜ୍ କରିଯିବା। ନା ଅରୁଣ, ଡାଡ଼ି ମମିଙ୍କ ପରମିସନ ନ ନେଇ ମୁଁ ମ୍ୟାରେଜ୍ କରିପାରିବିନି। ତାଙ୍କ ଆଶୀର୍ବାଦ ବିନା ମୁଁ ଖୁସିରେ ରହିପାରିବିନି।
और हम सारा जीवन एमती अविवाहित रही तमें तो कहते मो सबकि भूली पार हाँ मो आशा मो स्वप्न मो भविष्य सबकि भूली जापर खाली तुमको भाभी भाभी मो सारा जीवन कटे एम दुई पर भितर जहाँ सब घटी जाइए मो डाडी को केमी म्यारेज कथा कह तमें व्यस्त हुए से समय आस हेलो उत्तरा मु आलोक कहूँ तम सांगे टिके कथा अच्छे मु तमको देखा करिया को चाहे ठीक अच्छे मु आपन को परे रिंग करबी और कथा हम ओके एबे टिके व्यस्त अच्छी तो रहुची नमस्कार उत्तरा किए फोन करथली कि केहि जने मत बहुत भल पाए जाऊजी सर खोजु छी सर मिलिबो सर सर चलो चलो सर हबो आज मिलिबो हां सर खोजु छी श्योर हां सर देखा जाऊ जो फाइल दा कोन लिखाई छी कोन इंग्लिश रे लिखा है तो जान पारुनी अच्छा ओहो आगु सब ओडिया रे लिखा होतला परा तो केते टका घुस दे कि पुलिस चाकरी पाइचो खोज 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 तमु कहिबा विपद कहां फाइल खोज आउछ कि सर मुकेश रो सर कहरो मुकेश रो थाना सर तमें क्या फाइल खोज सर से कहला मुकेश महांतिर फाइल खोजे ये कहला कनेस्टेबल कहला सब इन्स्पेक्टर को जहाँ कहले से खोजा हम नहीं आप खोजु मैडम आज तो जन्म मिल ना फाइल जा जा महेश महांतिर फाइल मुझे मुकेश मुकेश चलते सर महेश महांति फाइल सर मु खोजिकी रखी सर खोजिकी रखी मुकेश मुकेश कौन हो सब शिशिर नाही पाते प्रीति सब सकाल के सरे नरती लुह पीले मारे ना मन रोष सुख नुहे ओठ धारे चेनाए अस आखि जदि निद भूले मेघरे बिखर जले पानी धारे काटी गार अपणार हुए पर अंतर खोजी हुए करण पाई किए से उत्तरदायी
से उत्तरदायी, किए से उत्तरदायी।